ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି କି, କୋଟି ବ୍ରହ୍ମାଣ୍ଡନାଥ କାହିଁକି ରତ୍ନଦେବୀ ଛାଡ଼ି ବଡ଼ଦାଣ୍ଡକୁ ଆସିଥାନ୍ତି? ସେ କ'ଣ କେବଳ ଧନୀ ବା ପ୍ରତିପତ୍ତିଶାଳୀଙ୍କ ଲୋକଙ୍କ ପାଇଁ? ନା ଆଜ୍ଞା, ଜଗନ୍ନାଥ ହେଉଛନ୍ତି ସେଇମାନଙ୍କର, ଯାହାର ଏ ଦୁନିଆରେ କେହି ନାହିଁ। ଭାବର ଠାକୁର ସେ। ଯାହାର ପାଖରେ ଭକ୍ତି ଅଛି, ସେ ତାଙ୍କ ପାଇଁ ସବୁ କିଛି କରିଥାନ୍ତି। ମଣିଷ ଜୀବନରେ ଧନ, ସମ୍ପତ୍ତି, ଅହଙ୍କାର ସବୁ କିଛି ଏଠି ରହିଯିବ, କିନ୍ତୁ ସେଇ ଚକାଡୋଳଙ୍କର ପାଖରେ ଯେଉଁ ସମର୍ପଣ ଭାବ ରହିଛି, ସେଇଟା ହିଁ ଆପଣଙ୍କର ମୁକ୍ତି ଦେବ। ମୁଁ ଏବେ ଏଇ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଏମିତି ଏକ ମହାପ୍ରଭୁ, ଯାହା ଧନର ଅହଙ୍କାର ଛାଡ଼ି ଗରିବ କୁଡ଼ିଆରେ ପ୍ରଥମେ ଆସିଥାନ୍ତି। ସେ ଭିଡ଼ିଓଟିକୁ ଆପଣ ଆତ୍ମିକ ଶକ୍ତି, ଶାନ୍ତି ଦେବ। ଆଜିର ଏହି ଦୁନିଆରେ ଆମେ ନିଜର ସଂସ୍କୃତିକୁ ଭୁଲି ଯାଇଛେ। ମନେ ରଖନ୍ତୁ, ଯେଉଁଠି ଜ୍ଞାନ ଅଛି, ସେଇଠି ପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ନୀଳଚକ୍ର ଆଡ଼କୁ ଥରେ ଚାହିଁ ଦେଖନ୍ତୁ। ସେଥିରେ ନିର୍ଗତ ହେଉଥିବା ଜ୍ଞାନର ଆଲୋକ ଆପଣଙ୍କ ଜୀବନରେ ସମସ୍ତ ଅନ୍ଧକାରକୁ ଦୂର କରିପାରିବ। ସେଥିପାଇଁ ଏ ସ୍ୱତନ୍ତ୍ର ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ଆପଣ ମହାପ୍ରଭୁ ଏହି ଭକ୍ତି ଓ ଜ୍ଞାନର ସଂସାର ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଜ୍ଞାନ ଦିଶାକୁ ସବସ୍କ୍ରାଇବ୍ କରିଦେବେ। ଜଗନ୍ନାଥ କେମିତି ଗରିବର ଭକ୍ତି ଗୁହାରକୁ ପ୍ରଥମେ ଶୁଣନ୍ତି, ତାହା ଜାଣିବାକୁ ଚ୍ୟାନେଲକୁ ଯାଇ ନୂଆ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ନୂଆ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ସେଠି ମଧ୍ୟ ଯାଇ ଦେଖିପାରିବେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବେ ଜ୍ଞାନ ଦିଶା, ସେଠି ମଧ୍ୟ ଯାଇ ନୂଆ ଭିଡ଼ିଓକୁ ଦେଖିପାରିବେ ଓ ଜାଣିପାରିବେ ଯେ ଜଗତନାଥ ଜଗନ୍ନାଥ କାହିଁ ଧନୀ ପାଖକୁ ନ ଯାଇ ଗରିବ ଲୋକଙ୍କୁ ପ୍ରଥମେ ଆସିଥାନ୍ତି ଓ କାହିଁକି ତାଙ୍କର ମନକୁ ବୁଝିଥାନ୍ତି ଓ ତାଙ୍କର କାହିଁକି ସେ ଏମିତି କାହିଁ କରିଥାନ୍ତି, ତା ଏ ଭିଡ଼ିଓରେ ଜାଣିପାରିବେ। ଏ ତାଙ୍କର ମହିମା ନା ଲୀଳା, ଏ ମାଧ୍ୟମରେ ଜାଣିପାରିବେ। ଯଦି ଭିଡ଼ିଓକୁ ଭଲ ଲାଗୁଥିଲେ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ସର୍ଟରେ ଥିବା ରିଲେଟେଡ୍ ଭିଡ଼ିଓ ମଧ୍ୟ ଯାଇ ଦେଖିପାରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।